ଦୁର୍ନୀତିର ଗନ୍ତାଘର ପାଲଟିଛି ଜସିପୁର ବ୍ଲକ। ବିକାଶ ପାଇଁ ଆସୁଛି ଅନୁଦାନ, ମାତ୍ର ଟଳୁ କରୁଛନ୍ତି ଅଧିକାରୀ। ବାଲି ମୁଠାଏ ପଡ଼ିନି, କିନ୍ତୁ ଡ୍ରେନ୍ କାମ ନାଁରେ ଟଙ୍କା ହଡ଼ପ। ମୟୂରଭଞ୍ଜ ଜିଲ୍ଲାର ଜସିପୁର ବ୍ଲକ ଅନ୍ତର୍ଗତ ଅସ୍ତକୁଆଁର ଗ୍ରାମ ପଞ୍ଚାୟତର କୁକୁରଭୁଜା ଗାଁରେ ଥିବା ମିର୍ଗିନୀ କୋଟା ନାଳ ପୁନରୁଦ୍ଧାର ସହ କଂକ୍ରିଟ୍ ଡ୍ରେନ୍ ନିର୍ମାଣ ପାଇଁ 2020-21 ମସିହାରେ ଆସିଥିଲା ଅନୁଦାନ, ମାତ୍ର କାମ ନ ହୋଇ ଉଠିଛି ଟଙ୍କା। ଦୁର୍ନୀତି ହୋଇଥିବା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ଆମର ମୁର୍ଗୀ କୋଚା ACC ଡ୍ରେନ୍ ପାଇଁ ସାର୍ ପଇସା ଲକ୍ଷେ 68,000 ଆସିଥିଲା, କେତେବେଳେ ଆସିଥିଲା କେତେବେଳେ ଗଲା ସେଟା ଆମେ ଜାଣିନୁ ସାର୍, ସେଗୁଡ଼ା ଦେଖିନି ଆଉ ଯାଇ ବି ଆସିନି, ଭିଡ଼ିଓ ବି ଆସିନି, ମୁର୍ଗୀ କୋଚା ଥରେ ବି ଚେକ୍ କରିନାହାନ୍ତି ସାର୍। ପଇସାଟା ଏଇନା ହଡ଼ପ କରି ନେଇଯାଉଛନ୍ତି, ଆଉ କାମ ହେଇନାହିଁ ଗୋଟେ ବି ସାର୍। ସରକାର ତ ଆମ ଗାଁରେ ଦେଇଛି ପଇସା ବିନା ଅନୁମତିରେ, ମାନେ ପଇସା କେହି ଗୋଟେ ବି କାମ ଦେଖିବାର ବି ନାହିଁ, କେହି ଲୋକ ଗାଁ ଲୋକ ଟୋଟାଲ ଜାଣିନାହାନ୍ତି ସାର୍। ଏଇ ଜାଗାଟାକୁ ଆଜ୍ଞା ପିଓ ବି ଦେଖିନାହାନ୍ତି, ଜେଇ ବି ଦେଖିନାହାନ୍ତି, ଆଷ୍ଟେନିଜର କଥା ତ ଛାଡ଼ୁନ୍, ଭିଡ଼ିଓ ତ ଏଇ ଜାଗାକୁ ମାଡ଼ିନାହାନ୍ତି। ତେଣୁ ସେ କେମିତି ଏଇ ଜିନିଷଟାକୁ ବିଶ୍ୱାସ କରିକିରି ଲକ୍ଷେ 61,000 ଟଙ୍କା ବିନା କାମରେ ପେମେଣ୍ଟ ହେଇଛି, ତେଣୁ ଏଇଟା ତ ଗୋଟେ ବହୁତ ବଡ଼ ଦୁର୍ନୀତି ବୋଲି କୁହାଯିବ। ଆଦିବାସୀଙ୍କୁ ଭଣ୍ଡେଇ ଦେଲେ, ଡ୍ରେନ୍ ଟଙ୍କା ଚଳୁ। ଦୁର୍ନୀତିର ଗନ୍ଧ ପାଇବା ପରେ ଜସିପୁର ବିଧାୟକ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ଘଟଣାର ତଦନ୍ତ ସହ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ପଞ୍ଚାୟତକୁ ଯାଇକରି ଆମେ ଏମିତି ଲକ୍ଷେ 68,000 ଟଙ୍କା କେମିତି ଉଠିଲା କାମ ନ କରିକି, ଆମର ଯେଇଟା ଆମର ଉନ୍ନତି ପାଇଁ କାମ ଯେଟା ଆସୁଛି, ଆଉ ବାହାର ଲୋକ ଆସିକରି ସବୁ ପଇସା ସବୁ ଉଠେଇ ନେଇ ଦେଉଛନ୍ତି, ହେଲେ ସେଇଟା ଆମେ କେମିତି ଅଭିଯୋଗ କରିବୁ। ଅନ୍ ରେକର୍ଡ 60,000 ସମଥିଙ୍ଗ ପେମେଣ୍ଟ ହେଇଛି, ଏଇଟା ଦୁର୍ଭାଗ୍ୟ କଥା। ଆପଣମାନେ ଜାଣିଛନ୍ତି ଜସିପୁର ବ୍ଲକର କଥା, ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ଯେଉଁ ଅଫିସରମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତୁରନ୍ତ ସେମାନଙ୍କୁ ବହିଷ୍କାର କରାଯାଉ ଏବଂ କଠୋରରୁ କଠୋର ସେମାନଙ୍କୁ ଦଣ୍ଡବିଧାନ ଯେଉଁଟା ଗିରଫ କରାଯାଉ। ଅପହଞ୍ଚ ଇଲାକାର ବିକାଶ ପାଇଁ ଆସୁଛି ଟଙ୍କା, ରାସ୍ତାଠାରୁ ଆରମ୍ଭ କରି ଗାଁର ବିକାଶ ପାଇଁ ସରକାର ଯୋଗାଇ ଦେଉଛନ୍ତି କୋଟି କୋଟି ଟଙ୍କା, ମାତ୍ର ଦୁର୍ନୀତିଖୋର ଅଧିକାରୀଙ୍କ ବଦଳୁନି ଛବି। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।